ନମସ୍କାର ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ। ତ ମୁଁ ଆଜି ଏକ ନ୍ୟୁ ଭିଡ଼ିଓ ନେଇକି ଆସିଛି, ନୂଆ ଏଜୁକେସନାଲ୍ ଭିଡ଼ିଓ। ଆଜିର ବିଷୟ ହେଉଛି ତିରଙ୍ଗା ଉପରେ, ଆମର ନ୍ୟାସନାଲ୍ ଫ୍ଲାଗ ଉପରେ। ତ ଆମର ପତାକା ପ୍ରଥମେ କେବେ ଆସିଥିଲା ଆଉ ପତାକା କିଏ ତିଆରି କରିଥିଲେ, ତା ବିଷୟରେ ଆମେ ଜାଣିବା। ତ ଆମର ପତାକା ଯିଏ ବନେଇଥିଲେ, ସେ ହେଉଛନ୍ତି ଆମର ଭାରତର ଜଣେ ସୈନିକ। ତାଙ୍କ ନାଁ ହେଉଛି ପିଙ୍ଗଲି ଭେଙ୍କୟା। ସେ 1921 ମସିହା ମାର୍ଚ୍ଚ 30 ତାରିଖରେ ସେ ପତାକାଟି ବନେଇଥିଲେ। ଅଶୋକ ଚକ୍ର ଯେଉଁ ମଝିର, ଆମର ପତାକା ମଝିରେ ଅଛି, ତାହା ହେଉଛି ସ୍ୱଦେଶୀ ଆନ୍ଦୋଳନର ପ୍ରତୀକ। ତ ଗାନ୍ଧିଜୀ ଆମର ଅଶୋକ ଚକ୍ରଟିକି ସେଥିପାଇଁ ମଝିରେ ଯୋଡ଼ିଥିଲେ। ତ ଆମର ପିଙ୍ଗଲି ଭେଙ୍କୟାଙ୍କର ପ୍ରଥମେ ଯେଉଁ ପତାକାଟି ବନେଇଥିଲେ, ତାଙ୍କର ଦୁଇଟି ରଙ୍ଗ ଥିଲା, ଲାଲ ଆଉ ସବୁଜ, ଯାହାକି ହିନ୍ଦୁ ଆଉ ମୁସଲିମ ଭାଇମାନଙ୍କର ପ୍ରତୀକ। ତାପରେ ମହାତ୍ମା ଗାନ୍ଧୀ ଆମର ଆଉ ଧଳା ରଙ୍ଗଟି ଯୋଡ଼ିଦେଲେ, ଯାହାକି ଶାନ୍ତିର ପ୍ରତୀକ। ବୁଝିଲ ତ ପିଲାମାନେ? ତାପରେ ପିଲାମାନେ, ଯେତେବେଳେ କରାଚି ସମ୍ମିଳନୀ ହେଲା ମାର୍ଚ୍ଚ 26 ତାରିଖ 1931 ମସିହାରେ, ଏହାକୁ ଲାଲ ରଙ୍ଗଟିକୁ ହଟାଇ ଆମର କେଶରୀ ରଙ୍ଗ ଯୋଡ଼ିଦେଲେ। ତ ପିଲାମାନେ, ଏଇ ତିନୋଟି ରଙ୍ଗର ମହତ୍ଵ ଜାଣନ୍ତୁ ଆଜି। ତ କେଶରୀ ରଙ୍ଗର ହେଉଛି ସାହସର ପ୍ରତୀକ, ଆଉ ଧଳା ରଙ୍ଗ ହେଉଛି ଶାନ୍ତିର ପ୍ରତୀକ, ଆଉ ସବୁଜ ରଙ୍ଗଟି ହେଉଛି ବିକାଶର ପ୍ରତୀକ। ବୁଝିଲ ତ ପିଲାମାନେ? ତ ପିଲାମାନେ, 22 ଜୁଲାଇ 1947 ମସିହା ସମ୍ବିଧାନ ଅନୁସାରେ ଆମର ପତାକାକୁ ଗ୍ରହଣ କରାଗଲା। ମଝିରେ ତାହାର ଅଶୋକ ସମ୍ରାଟ, ଅଶୋକ ଚକ୍ର, ଯାହାର ପ୍ରତୀକ ହେଉଛି ସତ୍ୟତା ଆଉ ଜୀବନର ପ୍ରତୀକ।